ଜଣେ ଉଦ୍ୟୋଗପତି ସଞ୍ଜୀବ ଜୁନେଜାଙ୍କୁ ତାଙ୍କ ଚଣ୍ଡୀଗଡ଼ ବାସଭବନରେ ସାକ୍ଷାତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସମ୍ପର୍କରୁ ସମର୍ଥନ ଅଭିଯାନରେ ଦେଶର ହଜାରେ ପ୍ରମୁଖ ବ୍ୟକ୍ତିଙ୍କୁ ଭେଟିବା କ୍ରମରେ ଜୁନେଜାଙ୍କୁ ଭେଟିଛନ୍ତି ନଡ୍ଡା। ଦେଶରେ ପ୍ରାଣ ମେସିନ୍ ତଥା ପ୍ରଖ୍ୟାତ ନିବେଶକ ହେଉଛନ୍ତି ସଞ୍ଜୀବ ଜୁନେଜା। ଇଏ ହେଉଛନ୍ତି ସେ ବ୍ୟକ୍ତି ଯିଏକି ଦେଶର ବଡ଼ ବଡ଼ ଆୟୁର୍ବେଦିକ ବ୍ରାଣ୍ଡର ପ୍ରତିଷ୍ଠାତା। ଏସ୍ବିଏସ୍ ବାୟୋଟେକ୍ ଗ୍ରୁପ୍ ଅଫ୍ କମ୍ପାନୀର ପ୍ରତିଷ୍ଠାତା ସଞ୍ଜୀବ ଜୁନେଜାଙ୍କ ପୋର୍ଟଫୋଲିଓରେ ରହିଛି ଡକ୍ଟର ଅର୍ଥୋ, ପେଟ୍ ସଫା, ରୂପ ମନ୍ତ୍ରା, ସଚି ସହେଲି ଭଳି ଲୋକପ୍ରିୟ ଉତ୍ପାଦ। ନଡ୍ଡାଙ୍କ ସହ ସାକ୍ଷାତ ପରେ ସଞ୍ଜୀବ ଜୁନେଜା କହିଛନ୍ତି, ଆଜି ବିଶ୍ୱର ସବୁ ବଡ଼ ନିବେଶକାରୀ ସଂସ୍ଥା ଭାରତରେ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି। କେବଳ ମେ 2023ରେ ହିଁ 28,000 କୋଟି ଟଙ୍କାର ବିଦେଶୀ ନିବେଶ ଆସିଛି, ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ 10 ଟ୍ରିଲିୟନର ଜିଡିପି ସ୍ୱପ୍ନକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ପୂରଣ ହେବାର ସଙ୍କେତ ଦେଉଛି। ଜିଏସ୍ଟି ପାଇଁ ପୂରା ଅର୍ଥବ୍ୟବସ୍ଥାରେ ସୁଧାର ଆସିଛି। ଏହା ସହ ଆୟୁର୍ବେଦିକ ଚିକିତ୍ସା ଏବଂ ଏହି ଆଧାରିତ ହସ୍ପିଟାଲକୁ ସହଯୋଗ ଏବଂ ସବ୍ସିଡି ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଜୁନେଜା। ଏହାସହ ଜୁନେଜା ଭୋକାଲ ଫର୍ ଲୋକାଲ ଏବଂ ଏଥିପାଇଁ ହେଉଥିବା ପ୍ରୟାସ ବିଷୟରେ ନଡ୍ଡାଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ନଡ୍ଡା ମୋଦି ସରକାରଙ୍କ 9 ବର୍ଷର ସଫଳ କାର୍ଯ୍ୟକାଳରେ ଦେଶ ଓ ରାଜ୍ୟରେ ହୋଇଥିବା ବିକାଶ ବିଷୟରେ ଅବଗତ କରାଇଛନ୍ତି। ଜୁନେଜା କହିଛନ୍ତି ଯେ ପ୍ରତି ମାସରେ 15 ଲକ୍ଷ ପରିବାର ତାଙ୍କ କମ୍ପାନୀର ପ୍ରୋଭିଡେଣ୍ଟ ଫଣ୍ଡ ବ୍ୟବହାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ଜିଏସ୍ଟିକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଜୁନେଜା। ଏହି ଆଲୋଚନା ବେଳେ ଡିଜିଟାଲ ଇଣ୍ଡିଆ ବିଷୟରେ ବିଶେଷ ଭାବେ ଆଲୋଚନା ହୋଇଥିଲା। ଦେଶରେ ଆୟୁର୍ବେଦିକ କ୍ଷେତ୍ର ଜୁନେଜାଙ୍କ ବଡ଼ ଯୋଗଦାନ ରହିଛି। ନୂଆ ଭାରତକୁ ଆୟୁର୍ବେଦକୁ ନୂଆ ରୂପରେ ଭେଟି ଦେଇଛନ୍ତି ଜୁନେଜା। ଲୋକାଲ ଫର୍ ଭୋକାଲ ଏବଂ ଆତ୍ମନିର୍ଭର ଭାରତ ଅଭିଯାନକୁ ସମର୍ଥନ କରି ଆସୁଛନ୍ତି ଜୁନେଜା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।